ବିଜୟାଲୟ ଇଏ ହେଉଛନ୍ତି ଦ୍ୱିତୀୟ ରାଜା ଯିଏକି ଚୋଳ ସାମ୍ରାଜ୍ୟର ବିଜୟାଲୟଙ୍କ ସମୟରେ ତାଞ୍ଜୋର ଥିଲା ଚୋଳ ସାମ୍ରାଜ୍ୟର କ୍ୟାପିଟାଲ ମାନେ ରାଜଧାନୀ ସେ ଉରେୟୁର ଏରିଆରେ ଶାସନ କରୁଥିଲେ ପଲ୍ଲବମାନଙ୍କର ଅଧୀନରେ ସେ କେତେଦିନ ଅଧୀନସ୍ଥ ରାଜା ଭାବରେ ବା ସୁବେଦାର ଭାବରେ କାମ କରୁଥିଲେ 850 ଖ୍ରୀଷ୍ଟାବ୍ଦରେ ସେ ମସିହାରେ ଚୋଳ ସାମ୍ରାଜ୍ୟକୁ ପୁଣି ସେ ସ୍ଥାପନ କରିଥିଲେ ସେହିପରି ତୃତୀୟ ରାଜା ହେଲେ ଆଦିତ୍ୟ ପ୍ରଥମ ଆଦିତ୍ୟ ଫାଷ୍ଟ ସେ ହେଉଛନ୍ତି ବିଜୟାଲୟଙ୍କର ପୁତ୍ର ତାଙ୍କ ଶାସନ ସମୟରେ ପଲ୍ଲବ ରୁଲର ଅପରିଚିତ ବର୍ମନଙ୍କୁ ସେ ପରାଜୟ କରାଇଥିଲେ ଗଙ୍ଗ ରୁଲରକୁ ପରାଜୟ କରାଇଥିଲେ ତା ସହିତ ତାଞ୍ଜୋରର ପ୍ରସିଦ୍ଧ ଶିବ ମନ୍ଦିରକୁ ସେ ନିର୍ମାଣ କରିଥିଲେ ଇଏ ହେଉଛି ଇମ୍ପୋର୍ଟାଣ୍ଟ ପରୀକ୍ଷା ସମ୍ବଳିତ ତାଞ୍ଜୋରର ପ୍ରସିଦ୍ଧ ଶିବ ମନ୍ଦିର କିଏ ନିର୍ମାଣ କରାଇଥିଲେ କୋଉ ଚୋଳ ରାଜା ନିର୍ମାଣ କରାଇଥିଲେ ସେ ହେଉଛନ୍ତି ଆଦିତ୍ୟ ପ୍ରଥମ ଆମେ ଆଜି ଆଲୋଚନା କରିଥିବା ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଲା ଆଉ କିଛି ପରୀକ୍ଷା ପାଇଁ ସହାୟକ ହେବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଶେୟାର କରନ୍ତୁ।